ନମସ୍କାର, ଆଦାବ, ଗୁଡ୍ ଇଭିନିଂ, ସତ ଶ୍ରୀ ଅକାଲ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ରାମାୟଣ ଶେଷ ହେଲା, ରାବଣର ବିନାଶ ହେଲା, ପ୍ରଭୁ ଶ୍ରୀରାମ ଅଯୋଧ୍ୟା ଫେରିଲେ ଓ ରାଜ୍ୟାଭିଷେକ ହେଲା। କିନ୍ତୁ ପଚରା ହେଉଛି, ଶେଷରେ ହନୁମାନ କେଉଁଠି ଗଲେ? ତାଙ୍କର ଅବଶେଷ ଜୀବନ କିପରି କଟିଲା? ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା। ଏହି ଦିଗରେ ବହୁତ ଗୁପ୍ତ କଥା ଅଛି। ରାମଙ୍କର ଆଦେଶ ଅନୁଯାୟୀ ହନୁମାନ ନିଜ ଶରୀରକୁ ଛାଡ଼ି ଦେବାକୁ ଚାହିଁଲେ ନାହିଁ, ତେଣୁ ସେ ଅମର ହେଲେ ଏବଂ ଭକ୍ତ ଲୋକଙ୍କ ପାଇଁ ସଦା ଉପସ୍ଥିତ ରହିବାକୁ ବର ପାଇଲେ। କିଛି ପୁରାଣ ଓ ଲୋକକଥା ଅନୁଯାୟୀ ହନୁମାନ ମହାଭାରତ ସମୟରେ ବି ଉପସ୍ଥିତ ଥିଲେ। ସେ ଭୀମଙ୍କୁ ଗନ୍ଧମାର୍ଦ୍ଦନ ପର୍ବତରେ ଦେଖିଥିଲେ ଓ ଦେଖାଇଥିଲେ ଶକ୍ତି ଓ ବ୍ରହ୍ମଚର୍ଯ୍ୟ କ'ଣ ଅତୁଟ ଥାଏ। କୁହାଯାଏ ଯେ ଆଜି ବି ହନୁମାନ ହିମାଳୟରେ ବ୍ରହ୍ମଚର୍ଯ୍ୟ ଓ ଧ୍ୟାନରେ ଲୀନ ଅଛନ୍ତି। ଆନ୍ଧ୍ରପ୍ରଦେଶର ଲବାଖି ହିମାଳୟର ଗୁମ୍ଫା ବା ଓଡ଼ିଶାର ଗନ୍ଧମାର୍ଦ୍ଦନ ଅଞ୍ଚଳ, ସେଠି ସେ ଅଦୃଶ୍ୟ ଭାବେ ବସବାସ କରୁଛନ୍ତି ବୋଲି ବିଶ୍ୱାସ କରାଯାଏ। ଶ୍ରୀ ହନୁମାନ ଆଜି ବି ଯେଉଁଠି ଭକ୍ତିପୂର୍ଣ୍ଣ ହୃଦୟ ରହିଥାଏ, ସେଠି ଉପସ୍ଥିତ ଅଛନ୍ତି। ଭକ୍ତ ମନରେ ଆଶା ଓ ସାହସ ବଢ଼େ ଏହି ହନୁମାନଙ୍କ ଜୀବନୀକୁ ଯେତେବେଳେ ଆମେ ଅଧ୍ୟୟନ କରୁ। ଯେଉଁ ଶ୍ରୀରାମ ନାମକୁ ଜୀବନର ଶ୍ୱାସ ବାଣୀ ଦେଇଥିଲେ, ସେ ହନୁମାନ ଆଜି ବି ଆମ ସହିତ ଅଛନ୍ତି। ତ ସେଇଥିପାଇଁ ଦର୍ଶକ ବନ୍ଧୁ, ମୁଁ କହୁଛି ଜୟ ହନୁମାନ, ଜୟ ବଜରଙ୍ଗବଲି। ତ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ଆମର ଏହି ଭିଡ଼ିଓ। ଯଦି ଆପଣଙ୍କୁ ଏହି ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସିଂ ସେନା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you for watching our video. Manoj नाम है अपना। जय हिंद।